ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋ ଚ୍ୟାନେଲକୁ ୱେଲକମ୍। ପିଲାମାନେ ତୁମ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେହେତୁ ତୁମେ ଦଶମ ଶ୍ରେଣୀ ପରୀକ୍ଷା ପାସ୍ କରିଛ, ନିଶ୍ଚିତ ଭାବରେ କଲେଜରେ ଆଡ଼ମିସନ୍ କରିବ। ପ୍ଲସ୍ ଟୁ ଆର୍ଟ୍ସ ହେଉ ବା ସାଇନ୍ସ ହେଉ ବା କମର୍ସ ହେଉ, ତୁମେ ନିଶ୍ଚିତ ଭାବରେ କଲେଜରେ ନାମ ଲେଖାଇ ପାଠ ପଢ଼ିବ। ସେଇଥିପାଇଁ ଯୁକ୍ତ ଦୁଇ ପଢ଼ିବାକୁ ହେଲେ ଆମକୁ ଅନ୍ଲାଇନ୍ରେ ନାମ ଲେଖାଇବା ପାଇଁ ପଡ଼ିବ। ସେଥିପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହା ବିଷୟରେ ମୁଁ ତୁମକୁ ଡିଟେଲ୍ସ ଏହି ଭିଡ଼ିଓରେ କହିବାକୁ ଯାଇଛି। କେଉଁ ଦିନ ଆରମ୍ଭ ହେବ ଅନ୍ଲାଇନ୍ ଫର୍ମ ପକାଇବା, ତାରିଖ କେତେ ପର୍ଯ୍ୟନ୍ତ ରହିଛି ଡେଡ୍ଲାଇନ୍, ଏବଂ କିପରି ଆମେ କରିବା, କ'ଣ ୱେବସାଇଟ୍ ରହିଛି, ଏବଂ କେତେ ଫିସ୍ ରଖାହେଇଛି ଏ ବର୍ଷ, କ'ଣ କେମିତି ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଏବଂ ନ୍ୟୁଜ୍ ପେପର୍ରୁ ମୁଁ ତୁମକୁ ଦେଖାଇଦେବି ଏବଂ ତୁମେ ତାକୁ ନୋଟ୍ କରିପାରିବ। ଭିଡ଼ିଓକୁ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତୁମେ ଦେଖିପାରୁଥିବ ଡିସ୍ପ୍ଲେ ଉପରେ ଲେଖା ହେଇଛି, ଯୁକ୍ତ ଦୁଇ ନାମ ଲେଖା ପାଇଁ ଆବେଦନ 21ରୁ ଭୁବନେଶ୍ୱର। ଯୁକ୍ତ ଦୁଇ କଲେଜରେ ନାମ ଲେଖା ଲାଗି ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 21 ତାରିଖ ପୂର୍ବାହ୍ନ 11ଟାରୁ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ରାତି 11:45 ମଧ୍ୟରେ ଛାତ୍ରଛାତ୍ରୀ www.samsodisha.gov.in ପିଲାମାନଙ୍କୁ ତୁମେ ନୋଟ୍ କରିପାରିବ ମାଧ୍ୟମରେ କମନ୍ ଆପ୍ଲିକେସନ୍ ଫର୍ମ ବା CFFରେ ଆବେଦନ କରିପାରିବ। ଠିକ୍ ଅଛି ପିଲାମାନେ, କେବେ ଆରମ୍ଭ ହେଉଛି ନା 21 ତାରିଖ ପୂର୍ବାହ୍ନ 11ଟା ବେଳୁ ଆରମ୍ଭ ହେଉଛି। ୱେବସାଇଟ୍ର ନାଁ ମନେ ରଖ www.samsodisha.gov.in, ସେଥିରେ ଆମେ ଓପନ୍ କରିବା ସେ ୱେବସାଇଟ୍। ଏବଂ ସେଥିରେ ଯେଉଁ ଦେଇଥିବ ଯୁକ୍ତ ଦୁଇ ପ୍ଲସ୍ ଟୁ ବା ହାୟର୍ ସେକେଣ୍ଡାରୀ ସ୍କୁଲକୁ ଯାଇକି ମୁଁ ତୁମକୁ ବର୍ତ୍ତମାନ ଦେଖାଇଦେବି ଭିଡ଼ିଓ ଏଣ୍ଡରେ କେମିତି ସେ ସାଇଟ୍ର ଇଣ୍ଟରଫେସ୍ ଅଛି, ତୁମେ ଦେଖିପାରିବ। ମନେ ରଖ ଆଉଥରେ କହୁଛି www.samsodisha.gov.in। ତାରିଖ ଆରମ୍ଭ କେବେ ହେଉଛି ନା 21 ତାରିଖ ପୂର୍ବାହ୍ନ 11ଟାରୁ, ଲାଷ୍ଟ ଡେଟ୍ ଅଛି ସେପ୍ଟେମ୍ବର 4। ହୁଏତ ବୃଦ୍ଧି ପାଇପାରେ, ସେଇଟା ପଛ କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟାଇମ୍ ଲାଇନ୍ ଆସିଯାଇଛି 21 ଅଗଷ୍ଟରୁ ସେପ୍ଟେମ୍ବର 4। କରୋନା ପାଇଁ ପିଲାମାନେ ବହୁତ ବିଳମ୍ବ ହୋଇଗଲାଣି, ତୁମେ ତ ଜାଣିଥିବ କେତେ ମାତ୍ରାରେ ବର୍ତ୍ତମାନ ପ୍ରତିଦିନ କରୋନା ପେସେଣ୍ଟ ଚିହ୍ନଟ ହେଉଛନ୍ତି। ତ ସେଇଥିପାଇଁ ବିଳମ୍ବରେ ହେଉ ପଛେ ନାମ ଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ୱେବସାଇଟ୍ ଜାଣିଲେ, ଡେଡ୍ଲାଇନ୍ ଆମେ ଜାଣିଲେ, ସେପ୍ଟେମ୍ବର 9 ତାରିଖ ପୂର୍ବାହ୍ନ 11ଟାରେ ଫାର୍ଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। କେଉଁମାନେ କେଉଁ କଲେଜରୁ ସିଲେକ୍ସନ୍ ପାଇଛନ୍ତି, କେଉଁ କଲେଜକୁ ନାମ ଲେଖା ପାଇଁ ଯିବେ, ତା'ର ଡିଟେଲ୍ସ ସେଦିନ ତୁମେ ଜାଣିପାରିବ। ସେପ୍ଟେମ୍ବର 11ରୁ 18 ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଚୟନ ହୋଇଥିବା ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆସିଥିବ ସେପ୍ଟେମ୍ବର 9ରେ, ସେମାନେ 11ରୁ 18 ମଧ୍ୟରେ ଆଡ଼ମିସନ୍ କରିପାରିବେ। ଯେଉଁ କଲେଜରୁ ଆସିଥିବ ପିଲାମାନେ, ତୁମେ କଲେଜ କ'ଣ କେମିତି ସିଲେକ୍ସନ୍ କରିବ, କେମିତି ଫର୍ମ ପକାଇବ, କ'ଣ କେମିତି ରହିଛି, କେଉଁ ଡକ୍ୟୁମେଣ୍ଟ ଦରକାର, ମୁଁ ସେଥିପାଇଁ ଆଉ ଗୋଟେ ମଧ୍ୟ ଭିଡ଼ିଓ ନେଇକି ଆସିବି ଯେତେବେଳେ ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହୋଇଯିବ। ଠିକ୍ ଅଛି, ଟିକେ ବିଶ୍ୱାସ ରଖ, ଅପେକ୍ଷା କରିକି ରୁହ। ଏବେ ତ କିଛି ବ୍ୟସ୍ତ ହେବାର ମଧ୍ୟ ନାହିଁ, ଜଷ୍ଟ ଡେଡ୍ଲାଇନ୍ ହିଁ ଆସିଛି ତୁମ ପାଇଁ ଇନଫର୍ମେସନ୍ ଏଇଟା। ତାହେଲେ ଛାତ୍ରଛାତ୍ରୀଙ୍କ ନାମ ଲେଖା କେବେ ହେବ ନା 11ରୁ 18 ଭିତରେ? ଆମର ମେରିଟ୍ ଲିଷ୍ଟ ଏବେ ପ୍ରକାଶ ପାଇବ 9 ତାରିଖରୁ, ତାପରେ ହେବ। ତୁମେ ସେଇ 9 ତାରିଖ ଚେକ୍ କରିବ, ତୁମର କେଉଁ କଲେଜରୁ ଆସିଛି ସେଇ ୱେବସାଇଟ୍ରେ ତୁମେ ଚେକ୍ କରିପାରିବ, କିମ୍ବା ଯେଉଁ ଇମେଲ୍ ଆଇ ଡ଼ି ତୁମେ ଦେଇଥିବ ବା ଫୋନ୍ ନମ୍ବର୍ ସେଥିରେ ମଧ୍ୟ ମେସେଜ୍ ଆସିବ, କିନ୍ତୁ ବେଟର୍ ହେବ ଆମେ ୱେବସାଇଟ୍ରୁ ହିଁ ଚେକ୍ କରିନେବା। ଏବଂ 24ରୁ 28 ତାରିଖ ମଧ୍ୟରେ ନାମ ଲେଖା ଅନୁଷ୍ଠିତ ହେବ, ଯେତେବେଳେ ସେପ୍ଟେମ୍ବର 23ରେ ଆମର ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ପିଲାମାନେ ଡେଡ୍ଲାଇନ୍ ପାଇଁ ଏ ଭିଡ଼ିଓ ନିହାତି ଦରକାର, ସେଥିପାଇଁ ମୁଁ ପେପର୍ରୁ ହିଁ ତୁମକୁ ଦେଖାଉଛି, ବୁଝାଉଛି। 28 ତାରିଖ ସନ୍ଧ୍ୟା 6ଟାରେ ସେମିତି ନାମ ଲେଖିଥିବେ ଯେଉଁମାନେ, ତାଙ୍କ ନାଁ ପ୍ରକାଶ ପାଇବ। ଅକ୍ଟୋବର 1ରେ ଆମର କ'ଣ ହେବ ନା ପୂର୍ବାହ୍ନ 11ଟାରେ ସ୍ପଟ୍ ସିଲେକ୍ସନ୍ ତାଲିକା ବାହାରିବ, ଯାହାର ଆଡ଼ମିସନ୍ ହେବ ପୁଣି 1ରୁ 3 ତାରିଖ ଭିତରେ, ବୁଝିହେଉଛି। ସେ ବିଷୟରେ ତୁମେ ସେଇ ୱେବସାଇଟ୍ରୁ ମଧ୍ୟ ତୁମେ ସବୁକିଛି ଜାଣିପାରିବ। ଏବଂ 3 ତାରିଖରେ ଚୂଡ଼ାନ୍ତ ନାମ ଲେଖା ପାଇଁ ଯେଉଁମାନେ ନାଁ ଲେଖାଇଥିବେ ସ୍ପଟ୍ ସିଲେକ୍ସନ୍ ବା ସ୍ପଟ୍ ଆଡ଼ମିସନ୍ ହେବ, ତାଙ୍କର ନାଁ ପ୍ରକାଶ ପାଇବ। ଅକ୍ଟୋବର 5 ତାରିଖରେ ସ୍ପଟ୍ ନାମ ଲେଖା ଅନୁଷ୍ଠିତ ହେବ। ଏଥିସହ ନାମ ଲେଖା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି ହୋଇଛି, ବୁଝିହେଉଛି। ତ ବର୍ତ୍ତମାନ ମୁଁ ତୁମକୁ ଦେଖାଇଦେଉଛି ସେଇ ୱେବସାଇଟ୍ ଯାହାର ନାଁ ହେଉଛି www.samsodisha.gov.in। ତୁମେ କେବଳ ଜାଣିଥାଉ 21 ତାରିଖରୁ ଆରମ୍ଭ ହେବ 11ଟା ବେଳୁ ପୂର୍ବାହ୍ନ, ଏବଂ ଲାଷ୍ଟ ଡେଟ୍ ସେପ୍ଟେମ୍ବର 4। କେମିତି କ'ଣ କ'ଣ ସାର୍ଟିଫିକେଟ୍ ଦରକାର, ତା'ର ମଧ୍ୟ ମୁଁ ଆଗକୁ ତୁମକୁ କହୁଛି ଏଇ ଭିଡ଼ିଓରେ। ତୁମେ ବର୍ତ୍ତମାନ ଆମେ ସାଇଟ୍ ଦେଖିବା, ଏଇ ୱେବସାଇଟ୍ ବର୍ତ୍ତମାନ ଖୋଲିବା, ଠିକ୍ ଅଛି। ଦେଖ ପିଲାମାନେ www.samsodisha.gov.in ତୁମେ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିବ, ଆସିବ। ଏଜୁକେସନ୍ ଇଜ୍ ଦ ମୋଷ୍ଟ ପାୱାରଫୁଲ୍ ୱିପନ୍ ହୁଇଚ୍ କ୍ୟାନ୍ ୟୁଜ୍ ଟୁ ଚେଞ୍ଜ ଦ ୱାର୍ଲ୍ଡ। ଏଇଠି ହାୟର୍ ଏଜୁକେସନ୍ ଡିଗ୍ରୀ ଆସିଛି, ରାଇଟ୍ ସାଇଡ଼୍ରେ ତୁମେ ଦେଖିପାରୁଥିବ ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍ ଅଛି, ହାୟର୍ ସେକେଣ୍ଡାରୀ ପ୍ଲସ୍ ଟୁ। ଏଇଠି ମୁଁ କ୍ଲିକ୍ କରୁଛି, ବର୍ତ୍ତମାନ ଡିଟେଲ୍ସ ଦେଖ ଆସିଗଲା, ବର୍ତ୍ତମାନ କିଛି ଆସିନାହିଁ ଆଡ଼ମିସନ୍ ପାଇଁ। କେବଳ ଏଇଠି ଲେଖା ହେଇଛି ଦେଖ, ଏ ଷ୍ଟୁଡେଣ୍ଟ ଇଜ୍ ରିକ୍ୱାର୍ଡ଼ ଟୁ ରେଜିଷ୍ଟର, ଫାର୍ଷ୍ଟ ଆମକୁ ରେଜିଷ୍ଟର କରିବାକୁ ପଡ଼ିବ। ଏପର୍ଯ୍ୟନ୍ତ ସାଇଟ୍କୁ ତ ଆସିନାହିଁ, କାରଣ 21ରୁ ହିଁ ଆସିବ 11ଟା ବେଳେ, କେବଳ ନୋଟିସ୍ ଆସିଛି। କେବଳ ଗୋଟିଏ ଜିନିଷ ଆମେ ଜାଣିଥିବା ଦରକାର, କ'ଣ ସେଇଟା ମୁଁ କହିଦେଉଛି ପିଲାମାନେ, ଯେ ଷ୍ଟୁଡେଣ୍ଟ ଇଜ୍ ରିକ୍ୱାର୍ଡ଼ ଟୁ ରେଜିଷ୍ଟର ହରସେଲ୍ଫ ଅର୍ ହିମସେଲ୍ଫ ଟୁ ଆଭେଲ୍ ଡିଫରେଣ୍ଟ ସର୍ଭିସେସ୍ ଅଣ୍ଡର ସାମ୍ସ ଇ ଆଡ଼ମିସନ୍। କ'ଣ କ'ଣ ଦରକାର ଆମକୁ, ଅନଲାଇନ୍ ଆପ୍ଲିକେସନ୍, ପେମେଣ୍ଟ,
सिलेक्शन इंटीमेशन यू दरकार से आमको फास्ट मोबाइल नंबर आउ ईमेल नंबर देकर रजिस्ट्रेशन कराया पड़ा। देख लिखाई द रजिस्ट्रेशन विल बी थ्रू आन ओटीपी वन टाइम पासवर्ड प्रोसेस हेन से मोबाइल नंबर एंड ईमेल इज वेरी क्रुशियल जो मोबाइल नंबर आउ ईमेल बहुत दरकार। ठीक अच्छे गोटे ईमेल तुम समस्त मोबाइल अच्छे ईमेल थी निश्चित भाव में ईमेल आई डी ना खोली पार कि तुम भाई कि बापा माँ जहाँ भी अच्छे निश्चित भाव से ईमेल आई डी एवं मोबाइल नंबर तक तुम फास्ट रजिस्टर कर सागे सांगे हो पाने मल्टीपुल रजिस्ट्रेशन आर रिस्ट्रिक्टेड अगेंस्ट सिंगल मोबाइल एंड ईमेल एकाधिक ईमेल एकाधिक मोबाइल नंबर दे हम ना तो से वेबसाइट अच्छे वेबसाइट डिटेल्स तुम पाइज जो एडमिशन प्रोसेस स्टार्ट बर्तमान भिडियो को एंड करुँच जो ऑनलाइन रे फॉर्म पड़ो कौन केमती निश्चित भाव में वीडियो करी कहीं गत वर्ष मुझ तुम सहित थी ए वर्ष केमी एडमिशन कर तुमको कॉलेज में पहुँचा दायित्व होती मोर वीडियो को समस्त लास्ट पर्यटन देख लीज सांग सहित को शेयर कर निश्चित भाव में समस्ते जापरेंगे। थैंक्स फॉर वाचिंग दिस वीडियो एंड थैंक्स फॉर शेयरिंग ऑल्सो। थैंक यू।